हेलो फ्रेंड्स, ମୁଁ ମୋର ଗୋଟେ କବିତା ପୋଷ୍ଟ କରିଥିଲି। ଆପଣଙ୍କର ବହୁତ ବହୁତ ଭଲ ପାଇବା ମୋତେ ମିଳିଲା। ସେଥିପାଇଁ ଆଜି ମୁଁ ମୋର ଦ୍ୱିତୀୟ କବିତା ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି, ଯାହାର ନାଁ ହେଲା ସମ୍ପର୍କ। ଦୂରର ସମ୍ପର୍କ ସେ ତ ଅଳ୍ପ ଦିନ ପାଇଁ, ଯାହାକୁ ଖୋଜିଲେ କେବେ ପାଖେ ମିଳେ ନାହିଁ। ସେହି ସମ୍ପର୍କ ତ ସେତେ ଦୃଢ଼ ହୋଇଥାଏ, ଯାହା ପାଇଁ ମଣିଷ ତ ନୀତି ଝୁରୁଥାଏ। ପ୍ରେମ ପ୍ରତାରଣା ପରେ ସମ୍ପର୍କ ହାରେ ନା, ହାରିଯାଏ ମଣିଷ ଯେ କେବେ ବି ଜିତେ ନା। ମଣିଷ ମନ ଯେ ଏକ ଅସୁମାରୀ ଆଶା, ସପନରେ ଖୋଜେ ନୀତି ନୂଆ ନୂଆ କଥା। କଥା କଟିଗଲେ ସବୁ ସମ୍ପର୍କ ପାଖରେ, ତାହାକୁ କି ରଖି ହୁଏ ମଣିଷ ମନରେ। ମନ ପରା ଗଢ଼ିଥାଏ ଦୁନିଆ ତ ନୂଆ, ସପନରେ ଭରା ଯାର ରାତି ଗୋଟେ ନୂଆ। ଅବୁଝା ମନକୁ କେବେ ବୁଝେଇ ହୁଏ ନା, ଥିଲେ ପ୍ରେମ ସେଠି କେବେ ବୁଝି ତ ପାରେ ନା। ନିରୀହ ନୀରବ ଆଖି କହୁଥାଏ କଥା, ଯାହା କେବେ ଜୀବନରେ ଦିଏ ନାହିଁ ବ୍ୟଥା। ବ୍ୟଥା ଥାଏ ମନରେ ଯେ, ଯା ସହିତ ଯେବେ କଷ୍ଟ କରି ସମ୍ପର୍କକୁ କେମିତି ଗଢ଼ିଛି। ଗଢ଼ିଲା ପରେ ଯେ ସବୁ ପୂରା ହୁଏ ନାହିଁ, ପୂରା ହେବା ପାଇଁ ମନ କୂଳ ଖୋଜୁଥାଏ। ସେ କୂଳ ଯେ ମିଳେ ଖାଲି ସ୍ୱଚ୍ଛ ହୃଦୟରେ, ଯାହା ପାଇଁ ଦୁନିଆ ତ ସବୁଦିନ ଝୁରେ। ସମ୍ପର୍କର ମୂଲ୍ୟ ଥାଏ ସ୍ୱଚ୍ଛ ହୃଦୟରେ, ପ୍ରତାରିତ ହୁଏ ନାହିଁ କେବେ କେଉଁଠାରେ। ଦୁନିଆ ଜାଣିଛି ପ୍ରେମ ଶାଶ୍ୱତ ଅଟଇ, ହୃଦୟର ବେଦନାକୁ ଚିହ୍ନି ସେ ପାରଇ। ଆପଣଙ୍କୁ ମୋ କବିତା କେମିତି ଲାଗିଲା ଆପଣ ମୋତେ ନିଶ୍ଚିନ୍ତ ଜଣାଇବେ। ଥ୍ୟାଙ୍କ ୟୁ।